ବାଲେଶ୍ୱର ବର୍ଷାରେ ପୁରା ବେହାଲ ଦେଖନ୍ତୁ, ମାଛ ଏଥର ଦେଖନ୍ତୁ ପୁରା ଭ୍ୟୁ ଦେଖନ୍ତୁ, ପଛପଟେ ଭ୍ୟୁଟା କେମିତି ଦେଖାଉଛି ପୁରା ଫାଙ୍କା ପବନ ଦେଖନ୍ତୁ, ପବନ ପ୍ରବଳ ପବନ, ପବନ ସାଙ୍ଗକୁ ମେଘ। ରେଟ୍ କେତେ? ଗୋଟେ ଗୋଟେ 250 ନା କିଲୋ? 250। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁନ ଆସିଗଲା ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ଭିଡ଼ିଓରେ ଆପଣ ଦେଖିବେ ବାଲେଶ୍ୱର ଯେଉଁ କାଲି ବର୍ଷା ହେଇଛି, ବର୍ଷା ପରେ ଯେଉଁ ଦୃଶ୍ୟ, ଟୋଟାଲ ଟାଉନ ଶୁଣିଲେ ଟାଉନ ବି ବୁଡ଼ି ହେଇଛି। ଆଉ ଏବେ ମୁଁ ଠିଆ ହେଇଛି ଦେଖନ୍ତୁ, ଇଏ ବୁଢ଼ାବଳଙ୍ଗ ନଈ ବ୍ରିଜ୍ ଉପରେ ପାଣି ଖୋଲିଟା କୁହନ୍ତି। ଇଏ ଦେଖନ୍ତୁ ପାଣି କେମିତିଆ, ସଫଳ ପାଣି। ବାରିପଦାକୁ ସନ୍ଦେହ ପ୍ଲସ୍ ଜଳେଶ୍ୱର ୱେଷ୍ଟ ବେଙ୍ଗଲକୁ ରାସ୍ତା, ସେ ଆଗରେ ପଡ଼ିବ ଆପଣଙ୍କର ବୁଢ଼ାବଳଙ୍ଗ ନଦୀ। ସେ ନଈରେ ପାଣି ଉଠିଛି କି ନାହିଁ ଆମେ ଦେଖୁଛୁ, ବୁଲୁଛୁ ସକାଳୁ ସକାଳୁ, ମର୍ଣ୍ଣିଂରେ ସକାଳୁ ସକାଳୁ ଦେଖି ବର୍ଷା ରାତି ସାରା ପ୍ରବଳ ହେଇଛି ବାଲେଶ୍ୱରରେ। ଆମେ ଭାବୁଥିଲେ ଯେ ନଈରେ ବହୁତ ପାଣି ଉଠିବ, କିନ୍ତୁ ପାଣି ସେଭଳିଆ ଉଠି ନାହିଁ ନଈରେ, ପୁରା ପାଣି ବେଶୀ ଉଠି ନାହିଁ। ତେଣୁ ନଈରେ ପାଣି ଅଳ୍ପ ଫୁଲ ହେଇଛି। ଇଏ ଦେଖନ୍ତୁ ବୁଢ଼ାବଳଙ୍ଗ ନଈରେ ପୁରା ପାଣି ଫୁଲ। ଇଏ ଆଜି ବର୍ଷା ହେଇଗଲେ ପୁରା ପୁରା ଫୁଲ ହେଇଯିବ, ନଈ ପାଣି ପରେ ବାହାରକୁ ବାହାରି ପଡ଼ିବ। ଟାଉନ ପଟେ ମାନେ ବନ୍ୟା ହେଇଯାଇଛି, ଏପଟେ ଦେଖିଲା ନାହିଁ। ପବନ ଦେଖନ୍ତୁ, ପବନ ପ୍ରବଳ ପବନ, ପବନ ସାଙ୍ଗକୁ ମେଘ, ରାତି ସାରା ମେଘ ହେଇଛି, ଦିନରେ କ'ଣ ହବ ଦେଖାଯିବ। ଦେଖନ୍ତୁ ନଈର ଅବସ୍ଥା କେଉଁଭଳିଆ, ଆଉ ଯଦି ଆଜି ଘଣ୍ଟେ କି ଦୁଇ ଘଣ୍ଟା ବର୍ଷା ହେଇଯାଏ ପୁରା ପାଣି ଫୁଲ୍ ହେଇଯିବ, ପାଣି ମାଡ଼ିଯିବ ନାଇଁ କି? ଘଣ୍ଟେ ଦୁଇ ଘଣ୍ଟା ଆଉ କଣ୍ଟିନ୍ୟୁ ଯଦି ବର୍ଷା ହୁଏ ମାନେ ପୁରା ଫୁଲ୍ ହେଇଯିବ। କେଉଁଠି ଜାଲ ମାଛ ପୁରା ହେଠି ଜାଲ କିଟି ପକଉଛନ୍ତି, ଜାଲ କିଟି ପକଉନା। ଏବେ ଆମେ ଦେଖନ୍ତୁ ଭିଡ଼ିଓରେ ଆମେ ଯିବା ଟାଉନ, ଯିବା ଟାଉନରେ ଦେଖିବା ଗୋଟେ ନୂଆ ସେ ଛକରେ ଆମର ସେଠି ପ୍ରବଳ ପାଣି ହେଇଛି, ସେଠି ଦେଖିବା ଚାଲନ୍ତୁ। ଆମେ ଏବେ ବାଲେଶ୍ୱର ଟାଉନ ଆଡ଼େ ଯିବା, ଦେଖିବା ସେଠି ପ୍ରବଳ ପାଣି ହେଇଛି କହୁଛନ୍ତି, ସେଠି ବି ଟିକେ ଦେଖିବା କେମିତି ପାଣି ହେଇଛି। ତ ନଈରୁ ମାଛ ଧରିକି ବିକ୍ରି କରୁଛନ୍ତି, ସେଇଠିକି ଯିବା ସେ ଆଜି କେତେ କ'ଣ ରେଟ୍ ଅଛି ମାଛର। ଭାଇ କି ମାଛ? ରେଟ୍ କେତେ? ଗୋଟେ ଗୋଟେ 250 ନା କିଲୋ? 250। ଶନିବାର ଆଜି ଆଉ 250 ଟଙ୍କା ନା କିଲୋ ନା? ଏଠି କେତେ କିଲୋ ହବ? କିଲୋ 700-800 ଦୁଇ 3 କିଲୋ ଭିତରେ ହେଇଛ ନାଇଁ କି? ନଈରୁ ଧରିଲେ ଆଉ ଏ ଗୋଟେ ମାଛ ପଡ଼ିଛି ନା? ଆଉ ଆଉ ମାଛ ପଡ଼ିନି, ବଡ଼ ବ୍ୟାଗ୍ଟି ବାବା। ହଉ ଆମେ ଆସିବା ଆଉ, ଶନିବାର ଯେଉଁ ଘର କେହି ନେବେନି।
ବଢ଼ିଆ ମାଛ ପଡ଼ିଛି ନାଇଁ କି? ଆଉ ଟିକେ ଜୋର ବର୍ଷା ହେଲେ ଆଉ ଟିକେ ମାଛ ପଡ଼ିବ। Close till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways. And on we'll go. ବାଲେଶ୍ୱର ଜିଲ୍ଲା ପୁରା ବେହାଲ, ପ୍ରବଳ ବର୍ଷା, ପ୍ରବଳ ପାଣି। ଦେଖନ୍ତୁ ଆଗରେ କେମିତି ପାଣି ପାସ୍ କରୁଛି। ବାଲେଶ୍ୱର ପୁରା ରାସ୍ତା ବନ୍ଦ, ପାଣି ଷ୍ଟାର୍ଟ, ଗାଡ଼ି ଯାଉନାହିଁ ନା କ'ଣ? ବର୍ଷା, ରାତି ସାରା ବର୍ଷା। ହଁ, ବର୍ଷା ଶୋଚନୀୟ, ଯାଇପାରିବା ତ ନଗନେ ହବନି ନା ଭାଇ? ପ୍ରବଳ ପାଣି, ସେଥିରେ ବାଇକ୍ରେ ବାଇକ୍ ବାଲା ଯାଇପାରୁଛନ୍ତି? ସାଇଡ୍ ଦେଇଦିଅ, ନେଇକି ଯିବା ନା ବାଇକ୍? ନେଇକି ବାଇକ୍ ନେଇକି ଯିବା? ବସ୍ ପଛପଟେ ଚାଲ ନା, ରାସ୍ତା ଜଣା ପଡ଼ିବନି କିଛି। ଚାଲ, ସାଇଲେନ୍ସର ଫାଇଲେନ୍ସର ପାଣି ପଶିବନି ତ? ଚାଲ ଚାଲ ଦେଖିବା, ଗୋଟେ ରାଉଣ୍ଡ ମାଡ଼ି ଆସ। ପାଣି କିନ୍ତୁ ଟିକେ ଉଦା ହେଇଯିବ। ଦେଖନ୍ତୁ ପାଣି କେମିତି, ଏଇଟା ନୂଆସାହି ଛକ, ନୂଆସାହି ଛକ ପୁରା ବୁଡ଼ି ଯାଇଛି। ବାଲେଶ୍ୱରକୁ ସଂଯୋଗ ପୁରା ବିଛିନ୍ନି, ତଥାପି ଆମେ ମାଡ଼ିକି ଚାଲୁ। ମାଡ଼ିକି ଚାଲୁ ରହିଲେ ପାଣି ଅଟକି ନା, ମୁଁ ରଖିବିନି ଗାଡ଼ି, ମୁଁ ତା ହିସାବରେ ଚାଲିଛି, ଛିଟିକି ଆରିକି ନାହିଁ ପାଣି। ମାପ ଚାଲିଛି, ସେଣାଟି ଓଦା ହବ ନାହିଁ, ଛିଟିକି ଆରିବି ନାହିଁ। ଏଠି ବି ପାଣି ହେଇଗଲା ନା? ଏଇଟା ତ ଏଇ ଯେ ପୋଲଟା ବୁଡ଼ି, ଦୋକାନ ସବୁ ପାଣିରେ ଭାସିଗଲା, ଏପଟେ ପାଣି ଚାଲିଛି। ଆମେ ଆସିବା କେମିତି ପୁଣି ବାଟ ଦେଖ? ଦେଖନ୍ତୁ କେଭଳିଆ ପାଣି ହେଇଛି, ଦେଖନ୍ତୁ ରାସ୍ତା ଫୁଲ, ଦୋକାନ ଭର୍ତ୍ତି ପାଣି। ଦେଖନ୍ତୁ ଏଇଟା ନୂଆସାହି ଛକ ପୁରା ବୁଡ଼ି ହେଇଛି। ଆମେ ଛକ ଉପରେ ଚାଲିଛେ ବାଇକ୍ ନେଇକି, ଆଉ ଦେଖନ୍ତୁ ପୁରା ପାଣି। ଷ୍ଟାର୍ଟ ହଉନି, ପାଣି ପଶି ହେଇଯିବ। ଚାଲ ହଁ, ଷ୍ଟାର୍ଟ ହେଉନି ଆଉ, ନା ପାଣି ପଶିଗଲା କି? ଦେଖ ନୂଆସାହି ଛକ ପୁରା ବୁଡ଼ି ହେଇଛି, ପାନ ଦୋକାନ ଖୋଲା ହେଇଛି, ରବାଇ ପାନ ଦୋକାନ ଖୋଲିଛି ବର୍ଷାର। ଓକେ, ପୁରା ଭାସିଲା ବାଲେଶ୍ୱର ବର୍ଷାରେ ପୁରା ବେହାଲ। ଦେଖନ୍ତୁ ନୂଆସାହି ଛକ, ବାଲେଶ୍ୱର ବେହାଲ। ଦେଖନ୍ତୁ ଆଗରେ ପୁରା ପାଣି। ଏବେ ଆମେ ରିଟର୍ନ କଲୁ, ଭିଡ଼ିଓରେ ଆପଣଙ୍କୁ ଦେଖିଲେ ଭିଡ଼ିଓଟା କେମିତି ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ।
ଜନ ନୂଆ ଦେଖୁଥିବେ ଭାଇ ସବସ୍କ୍ରାଇବ୍ କରେ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ, ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ଦେଖୁଛି, ବାଏ ବାଏ।